ପରିଚୟ ଆଜ୍ଞା ମୁଁ ଏନ୍ କେଶବ 77 ନମ୍ବର ଜୋନ୍ର କୋଡ଼ିଏ ଚାଷୀ। ବର୍ତ୍ତମାନ ଆଜି ଆପଣ ତହସିଲ ଆସିଲେ କ'ଣ ଅଭିଯୋଗ? ଯେହେତୁ ମୁଁ ବହୁତ ଦିନ ହେଲା ସମସ୍ତ ଚାଷୀମାନଙ୍କ ପାଖକୁ ଯାଉଛି, ସେମାନଙ୍କର ପରିସ୍ଥିତି ମୁଁ ଦେଖିଛି ଏବଂ ମୁଁ ବି ନିଜେ ଚାଷୀ, ସେମାନଙ୍କର ଦୁଃଖ ଉଦ୍ୟମ ହେଲା ମୋତେ ସେମାନଙ୍କ ସହ ଚର୍ଚ୍ଚା କଲି କି ଯେହେତୁ ପ୍ରଶାସନ ଆଉ ସରକାର ଏବଂ ବିରୋଧୀ ଦଳ କୌଣସି ମୁଦ୍ଦା ଟେକୁନଥିବାରୁ, ଚାଷୀଙ୍କ ବିଷୟରେ ଚର୍ଚ୍ଚା ନ କରୁଥିବାରୁ ଆଜି ସମସ୍ତ ହିଞ୍ଜିଳି ବ୍ଲକର 77 ନମ୍ବର ଜୋନ୍ର ସମସ୍ତ ଚାଷୀ ମିଶି ଆସି ତହସିଲଙ୍କ ଜରିଆରେ ଆମେ ସରକାରକୁ ଆମେ ଦାବିପତ୍ର ରଖୁ। ଆଜି ତହସିଲଦାର କ'ଣ ପ୍ରତିଷ୍ଠିତ? ତହସିଲଦାର ଯେଉଁ କ୍ଷତିପୂରଣ ପାଇଁ ଯେଉଁ ଚାଷୀମାନେ ଲେଖି ନାହାନ୍ତି ସେମାନେ ଆବେଦନ କରନ୍ତୁ। ଆଗରୁ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ଆମେ ଯଦି କ୍ଷତିପୂରଣ ଲେଖେଇବା ତାହେଲେ ଆମର ସେତିକି ମାତ୍ରାରେ ଧାନ ଯିବ କି ନାହିଁ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ତାକୁ ସ୍ପଷ୍ଟ କଲେ ୟାକୁ ତାକୁ କୌଣସି ଲିଙ୍କ ନାହିଁ। ଆପଣ କ୍ଷତିପୂରଣ ବି ଦାବି କରିପାରିବେ ଏବଂ ସେତିକି ମାତ୍ରାରେ ଧାନ ମଧ୍ୟ ଆପଣ ମଣ୍ଡିକୁ ଦେଇପାରିବେ। ଯଦି ସବୁ ନ ହେଉଛି ଆଗକୁ କ'ଣ ଷ୍ଟେପ୍ ନେବେ? ଦେଖନ୍ତୁ ଆଜ୍ଞା, ଆମର ମେନ୍ ମୁଦ୍ଦା ଥିଲା କି ଗମ ଦାନ ବିଷୟରେ। ଗମ ଦାନ ବିଷୟରେ ମୋତେ ଗୋଟେ ପ୍ରଶ୍ନ ଆଶ୍ଚର୍ଯ୍ୟ ଲାଗୁଛି, ଶାସକ ଦଳ ତୁନି ପଡ଼ୁଛି ତାର ଗୋଟେ ରାସ୍ତା ଅଛି, କିନ୍ତୁ ବିରୋଧୀ ଦଳ ଏ ବିଷୟରେ କାହିଁକି ଚର୍ଚ୍ଚା କରୁନି? ମୋତେ କୋଉଠି ନା କୋଉଠି ଲାଗୁଛି ମିଲର ମାନଙ୍କ ସହ ବିରୋଧୀ ଦଳର କୌଣସି ମଧୁଚନ୍ଦ୍ରିକା ନାହିଁ ତ, ସେମାନଙ୍କୁ କିଛି କମିଶନ ନେଉନାହାନ୍ତି ତ। ଯେଉଁ ଭଏସଟି ଚାଷୀମାନଙ୍କର ମୁଦ୍ଦା ସେମାନେ ଉଠିବା କଥା, ଆଜି ଚାଷୀ ନିଜ ରାସ୍ତା ନ ପାଇବାରୁ ସେମାନେ ନିଜେ ବାଧ୍ୟ ହୋଇ କେବେ ହେଲେ ସେମାନେ ବିଲରୁ ପଦାକୁ ବାହାରୁ ନଥିଲେ, ସେମାନଙ୍କୁ ପ୍ରଥମ ଥର ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ିଲା। ଆଉ କଥା ରହିଲା, ଯଦି ଚାଷୀର ସମସ୍ୟା ସମାଧାନ ନ ହୁଏ, ଖାସ କରି କେଉଁ ସମସ୍ୟା, ଯେଉଁ ଧାନ ଗମ ହୋଇଛି ସେ ଗମର ଯଦି ସମସ୍ୟାର ସମାଧାନ 3 ରୁ 5 ଦିନ ଭିତରେ ନ କରନ୍ତି, ତାହେଲେ ଆଗାମୀ 22 ତାରିଖରେ ଏବେ ତ 77 ନମ୍ବର ଜୋନ୍ର ଲୋକ ଆସୁଛୁ ଆଜ୍ଞା, ଚାଷୀ ଭାଇ ଓ ଭଉଣୀମାନେ ଆସୁଛୁ, କିନ୍ତୁ ଆଗାମୀ ଦିନରେ ଟୋଟାଲ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଚାଷୀ ଓ ଭାଇ ଭଉଣୀମାନଙ୍କୁ ମିଶିବୁ ଏବଂ ଏହାର ବହୁତ ବଡ଼ ଆନ୍ଦୋଳନ, ପୂର୍ବରୁ ଯାହା ଚାଷୀ ଆନ୍ଦୋଳନ କହିଲେ ଆପଣମାନେ ଯେଉଁ ବୁଝୁଥିଲେ ତାଠୁ 2 ଗୁଣିତ ହେବ। ଏହା ଆମେ ଚେତାବନୀ ସିଧାସଳଖ ଦେଉଛୁ ଏଇ ଆପଣମାନଙ୍କ ଜରିଆରେ। କିନ୍ତୁ ଏବେ ତାଙ୍କର କାର୍ଯ୍ୟପ୍ରଣାଳୀକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି କି ଶାସକ ଦଳ ସେତେ ତତ୍ପରତା ଦେଖୁନାହାନ୍ତି ଯାହା ଇଲେକ୍ସନ ପୂର୍ବରୁ ଦେଖୁଥିଲେ। ଆଶା ବହୁତ ରଖିଥିଲୁ କି ସରକାରକୁ ପରିବର୍ତ୍ତନ କରିବାରେ ଏଇ ଚାଷୀମାନଙ୍କର ଭୂମିକା ଥିଲା ଆଜ୍ଞା। ଯେଉଁ କଟନୀ ଚଟନୀକୁ ପ୍ରଶ୍ରୟ ଦେଇଥିଲେ ବିଜେଡି ସରକାର, ତାହାର ଲୋପ କରିବା ପାଇଁ ଯେଉଁ ନାରା ଦେଇକିନା ଆସିଥିଲେ, ଯେଉଁ ଚାଷୀମାନଙ୍କର ସଶକ୍ତି କରିବୁ ବୋଲି 31,000 ଟଙ୍କାର ନାରା ଦେଇଥିଲେ, ଆଜିକାଲି ତ ସେଟା ଦେଖିବାକୁ ମିଳୁନାହିଁ। ମୁଁ ଆଶା ରଖୁଛି ଏହି ଚାଷୀମାନଙ୍କର ଦୁଃଖ ସରକାର ପର୍ଯ୍ୟନ୍ତ ଯିବ, ସରକାର ବି ତର୍ଜମା କରିବେ, ପ୍ରଶାସନଙ୍କ ଉପରେ ପ୍ରେସର ବି ପକାଇବେ। ମୁଁ ଏହା ବି ମାନୁଛି ଯେ ପୂର୍ବ ସରକାରରେ ଯେଉଁ ଅଭ୍ୟସ୍ତ ଏହି ପ୍ରଶାସନ ଯେଉଁ ତାଙ୍କ ବ୍ୟବହାର ରହିଯାଇଛି ତାହାର ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ଦେଖାଯାଉ ନାହିଁ। ସରକାର ପ୍ରଶାସନକୁ ମଧ୍ୟ ଟିକେ ପ୍ରେସର ପକାନ୍ତୁ, କେବଳ କାଗଜପତ୍ର ଏବଂ ଭିସି ମାଧ୍ୟମରେ କିମ୍ବା କୌଣସି ଅଫିସରେ ବସି ତାଙ୍କ ମାନ ନିର୍ଦ୍ଧାରଣ ନ କରନ୍ତୁ, ଫିଲ୍ଡକୁ ଯାଆନ୍ତୁ, ଚାଷୀଙ୍କୁ ମିଶନ୍ତୁ, ଚାଷୀଙ୍କୁ ଚର୍ଚ୍ଚା କରନ୍ତୁ, ଚାଷୀ ଏବଂ ମିଲରମାନଙ୍କୁ ବସିକିନା ବୈଠକ ନେଇକି ଏହାର ଗୋଟେ ଠିକ ରାସ୍ତା ଗୋଟେ ବାହାର କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଆପଣଙ୍କ ପରିଚୟଟା କୁହନ୍ତୁ। ଆଜ୍ଞା, ମୁଁ ନିରାକାର ମହାରାଣା ହିଞ୍ଜିଳି ବ୍ଲକର ଆଜ୍ଞା ଚୈତନ୍ୟପଡ଼ା କେଶ ଭାଇ ଯୋଉ ସେ ଗାଁରେ ଆଜ୍ଞା, ବୁଝିଲେ। ଆଜି ଯୋଉ ପରିସ୍ଥିତି ମୁଁ ଦେଖୁଛି, ଚାଷୀମାନଙ୍କର ଯୋଉ ଦୁଃଖ ବିଲରେ ଦେଖିଲେ ଆପଣ ସହିପାରିବେ। ଆପଣମାନେ ଯୋଉ ପରିସ୍ଥିତି ମୁଁ ଦେଖୁଛି ଏମିତି କାମ ଦେବନି। ଏ ଯୋଉ ଦୁଃଖ ଖାଲି ଶୁଣିକିରି ତୁନି ପଡେ। ଆଗାମୀ ଦିନରେ ଯୋଉ କେଶ ଭାଇ କହିଲେ 7 ଦିନ 10 ଦିନ ଟାଇମ ପରେ ଆପଣ ଯଦି ଏହାର ସମାଧାନ କିଛି ହଉନି, ପୁରା କୁକୁଡ଼ା ଖଣ୍ଡି ଧରି ହିଞ୍ଜିଳି କାଟ, ପୁରା ରାସ୍ତା ବନ୍ଦ। ଏତେ ଆନ୍ଦୋଳନ ପାଇଁ ଆମେ ରେଡି ହେଇକି ଅଛୁ। କ'ଣ କରିବା? ତ ନେବାକୁ ନାହିଁ, ଧାନ ଗୁହାରିକି ବୁଝିବାକୁ ନାହିଁ, ମୂଲିଆ ତେଲ ଲୋକ କষ্টରେ ପଡ଼ିଛନ୍ତି, ଏମିତି ଶୁଣି ଯାଉଥିବ ପଳଉଥିବେ, ତାର କ'ଣ କାମ? କିଛି ସମାଧାନ ହେଇପାରିବନି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରଶାସନ ଅନୁରୋଧ କରୁଛି, ଏ ସପ୍ତାହ ଭିତରେ ଯୋଉ କେଶ ଭାଇ ଆମେ ଯାହା ଯାହା କହିଲେ, ସପ୍ତାହ ଭିତରେ ଠିକ ଟାଇମରେ ଧାନ ଯେମିତି ଯିବ ତା ବାଟ କରି ସମାଧାନ କରନ୍ତୁ। ସମାଧାନ ନ କଲେ ଆମେ ପୁରା ହିଞ୍ଜିଳି ବ୍ଲକଟା ପୁରା ଏଲାନ୍ସ କରି ପୁରା ରାଜରାସ ବୁଲିଯିବ ଧାନ